Hi guys, happy Independence Day. ମୋ ତରଫରୁ ସ୍ୱାଧୀନତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଶୁଣିବା ଆଉ ଗୋଟେ ସୁନ୍ଦର ଗପ, ଯାହାର ନାଁ ହେଉଛି ବାପା ତମେ କେବେ ଫେରିବ। ତ ଚାଲନ୍ତୁ ଆରମ୍ଭ କରିବା। ଘଣ୍ଟାରେ 7ଟା ବାଜିଲା। ଘଣ୍ଟା ଶବ୍ଦ ଶୁଣି ଟେବୁଲ ଉପରେ ବସିଥିବା ଚୁମ୍କି ହଠାତ୍ ଚମକି ପଡ଼ିଲା। ଘଣ୍ଟାକୁ ଚାହିଁ ଦେଖିଲା 7ଟା ବାଜିଲାଣି। ତରତର ହୋଇ ଉଠି ଦାଣ୍ଡ ଆଡ଼େ ବୁଲି ଆସିଲା ଆଉ ପୁଣି ଚୁପ୍ ହୋଇ ବସିଗଲା। ଚୁମ୍କିର ମା ତାକୁ ଆସି କହିଲେ, ଚୁମ୍କି, ଦେଖ ତୋ ସାଙ୍ଗମାନେ ଆସିଲେଣି, ଏଥର ତୁ ସ୍କୁଲ ଯା। ଚୁମ୍କି କହିଲା, ନାଇଁ, ଆଗେ ବାପା ଆସି ସାରନ୍ତୁ, ତାପରେ ଯିବି। ଚୁମ୍କିର ବାପା ଜଣେ ସୈନିକ। ସେ ଗତ 8 ମାସ ହେଲା ଘରକୁ ଆସିନଥିଲେ। ଚୁମ୍କି ତା ବାପାଙ୍କ ପାଖରେ ସବୁବେଳେ ଅଭିଯୋଗ କରେ ଯେ ବାପା, ମୁଁ ସବୁ ସାଙ୍ଗ ସେମାନଙ୍କ ବାପାଙ୍କ ସହ ସବୁଦିନ ରହୁଛନ୍ତି, ତ ତମେ ଆଉ ଯାଅନା, ଆମ ଘରେ ଆମ ସାଙ୍ଗରେ ରହିଯାଅ। ତ ବାପା ତାକୁ ବୁଝେଇ ଦିଅନ୍ତି ଯେ ମୁଁ ପରା ଆମ ମାଆକୁ ଜଗି ବସିଛି, ଯେମିତି ତାକୁ କୌଣସି ବି ଶତ୍ରୁ ଛୁଇଁ ନପାରୁ। ସବୁଥର ବାପା ବୁଝେଇ ଦେଇ ଚାଲିଯାଆନ୍ତି, କିନ୍ତୁ ଏଥରକ ଚୁମ୍କିର ଅଭିମାନ ଟିକେ ବେଶୀ ଥିଲା, କାରଣ ସେ ଏଥର ସ୍କୁଲରେ ସ୍ୱାଧୀନତା ଦିବସ ଉପଲକ୍ଷେ ହେଉଥିବା କବିତା ପ୍ରତିଯୋଗିତାରେ ମୋ ବାପା ଜଣେ ହିରୋ, ଯେଉଁଟାକି ସେ ନିଜେ ଲେଖିଥିଲା, ସେ ପଢ଼ିଥାନ୍ତା। ଆଉ ତାର ଇଚ୍ଛା ଥିଲା ଯେ ବାପା ସେତେବେଳେ ତା ପାଖରେ ଥାନ୍ତେ। ସେଥିପାଇଁ ସେ ବାପାଙ୍କ ଅପେକ୍ଷା କରି ବସିଥିଲା। ଗତ ସପ୍ତାହରେ ବାପା ଫୋନରେ ତାକୁ ନିଶ୍ଚୟ ଆସିବେ ଆଉ ଠିକ୍ 7ଟା ବେଳେ ଆସିବେ ବୋଲି କହିଥିଲେ, କିନ୍ତୁ 8ଟା ବାଜିଗଲା, ଏ ଯାଏ ସେ ଆସିଲେନି। ବହୁତ ବାଧ୍ୟ କଲା ପରେ ଚୁମ୍କି ସ୍କୁଲ ଚାଲିଗଲା। ସେଠି ସାଙ୍ଗମାନଙ୍କ ସହ ମିଶି ଆଉ ବାପାଙ୍କ ଉପରେ ଥିବା ଅଭିମାନକୁ ଭୁଲିଗଲା। ପତାକା ଉତ୍ତୋଳନ ସରିଗଲା। ସବୁ ସାର୍ ମ୍ୟାମ୍ ମାନେ ବହୁତ ଭଲ ଭଲ କଥା କହିଲେ। ତାପରେ ମିଠେଇ ବଣ୍ଟା ହେଲା, ସମସ୍ତେ ଖୁସି ହେଇଗଲେ। ଏଥର କବିତା ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ପିଲାମାନେ ନିଜେ ଲେଖିଥିବା କବିତାକୁ ପଢ଼ିଲେ। ସବା ଶେଷରେ ପାଳି ଥିଲା ଆମ ଚୁମ୍କିର। ଯେତେବେଳେ ତା ନାଁ ଡକା ହେଲା, ସେତେବେଳେ ତାର ବାପାଙ୍କ କଥା ମନେ ପଡ଼ିଗଲା ଆଉ ତା ଆଖି ଲୁହ ଛଳଛଳେଇଗଲା। ଠିକ୍ ମନେ ମନେ କହିଲା, ବାପା, ତମେ ବହୁତ ବଡ଼ ଠକ, କଥା ଦେଇ ଠକିଦେଲ। ଏଥର ତୁମେ ଆସିଲେ ମୁଁ ଜମା କଥା ହେବିନି ତୁମ ସହ। ଏଇ କଥା ଭାବି ଭାବି ସେ କବିତା ପଢ଼ିବାକୁ ଗଲା। ସେଠି ଥିବା ସବୁ ଲୋକଙ୍କୁ ଥରେ ଦେଖିଦେଲା, କାଳେ ତା ବାପା ତାଙ୍କ ଭିତରେ ଥିବେ କି? କିନ୍ତୁ ସେ ସେଠି ନଥିଲେ। ତାପରେ ସେ ଚୁପଚାପ ଯାଇ ନିଜେ ଲେଖିଥିବା କବିତାକୁ ପଢ଼ିଲା। ତା କବିତା ସତରେ ବହୁତ ସୁନ୍ଦର ଥିଲା। ସମସ୍ତେ ଏକଲୟରେ ତାକୁ ହିଁ ଦେଖୁଥିଲେ ଆଉ ତା କବିତାକୁ ଶୁଣୁଥିଲେ। କବିତା ଶେଷ ହେବା ପରେ ସମସ୍ତେ ତାଳି ମାରିଲେ ଆଉ ତାଳି ଭିତରେ ଜଣେ କେହି ହୁଇସିଲ୍ ବଜାଉଥିଲା। ତାଳି ସିନା ଥମିଗଲା, କିନ୍ତୁ ଏବେ ବି ହୁଇସିଲ୍ ବାଜୁଥିଲା। ସମସ୍ତେ ସେ ହୁଇସିଲ୍ ବାଜୁଥିବା ଲୋକକୁ ଚାହିଁଲେ ଆଉ ଆମ ଚୁମ୍କି। ଆଉ ଆପଣ ଜାଣନ୍ତି ସେ ହୁଇସିଲ୍ କିଏ ବଜାଉଥିଲା? ସେ ଆଉ କେହି ନୁହେଁ, ସେ ଚୁମ୍କିର ବାପା ଥିଲେ। ଚୁମ୍କି ଦୌଡ଼ି ଆସି ବାପାଙ୍କୁ ଜୋରରେ କୁଣ୍ଡେଇ ଧରିଲା ଆଉ କହିଲା, ବାପା, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ସୋ ଫ୍ରେଣ୍ଡସ୍, ଆଜିର କାହାଣୀ ତ ଏଇଠି ସରିଯାଇଛି। ମୁଁ ଆସିବି ପୁଣି ଆପଣମାନଙ୍କ ପାଖକୁ ନେଇକି ଆଉ ଗୋଟେ ସୁନ୍ଦର କାହାଣୀ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।